ଦେଖନ୍ତୁ, ଆମେ ଅଛୁ ରାମକୃଷ୍ଣ ନଗର ସେଭେନ୍ଥ ଲାଇନ୍ ତାଙ୍କ ଘରେ, ଏବଂ ସୀତାରାମ ପାତ୍ରଙ୍କର ଏ ଘର ଉପରେ ଚଢ଼ାଉ ଚାଲିଛି, ଦେଖିପାରିବେ। ଏ ହେଉଛି ତାଙ୍କ ଘର, ଏବଂ ଏଠାରେ ଭିଜିଲାନ୍ସର ସାତ ଜଣିଆ ଟିମ୍ ଅଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ, ଆମର କହିପାରିବା ବ୍ରହ୍ମପୁରର ତିନିଟି ଜାଗା, ତାଙ୍କର ଗୋଟିଏ ଫ୍ଲାଟ୍ ରହିଥିଲା, ସେଇଟାକୁ ସେ ବିକ୍ରି କରିଦେଇଛନ୍ତି ସେହି ଜାଗା। ତା ସହିତ କଳିଙ୍ଗ ବିହାରରେ ତାଙ୍କର ତ ପୈତୃକ ଘର ରହିଛି, ତାଙ୍କର ସମ୍ପର୍କୀୟଙ୍କ ଘର, ଏବଂ ଏଠି ମଧ୍ୟ ଏଠି ଚଢ଼ାଉ ଚାଲିଛି। ଆପଣ ଦେଖିବେ ଏଠି ଟିମ୍ ଘର ଭିତରେ ରହିଛନ୍ତି। ତାଙ୍କର ଏ ଘରର ଆୟତନ ହେଉଛି ପ୍ରାୟ 2000 ସ୍କୋୟାର ଫୁଟ ଅଞ୍ଚଳର ଜାଗା, ଏବଂ ତାଙ୍କର ଗୋଟେ କାର୍ ମଧ୍ୟ ଜବତ କରାଯାଇଛି, କାର୍ ମଧ୍ୟ ରହିଥିବା ଜଣାପଡ଼ୁଛି ତାଙ୍କ ଗାଡ଼ି। ଏବଂ ଏ ଭିତରେ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ କିଛି ସମୟ ପୂର୍ବରୁ ଯାଞ୍ଚ କରୁଥିଲେ, ଏବଂ ଯାଞ୍ଚ ସମୟରେ ତାଙ୍କର ଘରୁ 650,000 ଟଙ୍କାର ନଗଦ ମିଳିଛି, ଏବଂ ଭିଜିଲାନ୍ସ ଟିମ୍ ତନ୍ନତନ୍ନ କରି ଯାଞ୍ଚ କରୁଛି ଆଉ କ'ଣ କ'ଣ ରହିଛି, ସେ କେଉଁ କେଉଁ ସୋର୍ସରୁ ଏତେ ପରିମାଣର ଅର୍ଥ ରୋଜଗାର କରୁଛନ୍ତି ସେ ବିଷୟରେ ପଚାରୁଛନ୍ତି, ଏବଂ କ'ଣ କ'ଣ ରହିଛି ତାଙ୍କ ସମ୍ପତ୍ତି ସେ ମଧ୍ୟ ତନାଘନା କରୁଛନ୍ତି। ଦେଖିପାରିବେ ଟିମ୍ ରହିଛି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଯେହେତୁ କି ତାଙ୍କ ପରିବାର ଲୋକଙ୍କର କ'ଣ କ'ଣ ସମ୍ପତ୍ତି ରହିଛି ସେ ବିଷୟରେ ମଧ୍ୟ ପଚରାଉଚରା କରାଯିବ। ଅଧିକାରୀମାନେ ଯାଞ୍ଚ କରୁଛନ୍ତି ତାଙ୍କର ଧନ ସମ୍ପତ୍ତି ବିଷୟରେ, ଯାଞ୍ଚ କରୁଛନ୍ତି କ'ଣ କ'ଣ ତାଙ୍କ ସମ୍ପତ୍ତି ରହିଛି ସେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଜଣାପଡ଼ିଛି ସେ ଦୀର୍ଘ 35 ବର୍ଷ ହେଲା ଚାକିରିରେ ଅଛନ୍ତି, ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ତାକୁ ମଧ୍ୟ ସେ କପରେଟ୍ କରୁଛନ୍ତି, ଏବଂ ପଚାରୁଛନ୍ତି ଆଜ୍ଞା ଆପଣ କେତେ ବର୍ଷ ହେଲା ଚାକିରି କରୁଛନ୍ତି, ଆଉ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି କେମିତି ରହିଛି, ଏତେ ପରିମାଣ ସମ୍ପତ୍ତି ଅର୍ଜନ କେମିତି? ସମ୍ପତ୍ତି କିଛି ନାହିଁ, ଯାହା ଅଛି ସେ ସିଷ୍ଟେନ୍ ଇନ୍ଲର ଘର କାମ ଚାଲିଥିଲା, ତ ସେ ଆଣି ପଇସା ରଖିଥିଲା, ତା ଘର କାମ ଚାଲିଛି ବୋଲି, ମୋର ସେ ପଇସା ନାହିଁ। ଆଉ ଅଭିଯୋଗ ସାର୍ମାନେ ଯାଞ୍ଚ କରିବେ, ମୁଁ କହିପାରିବି। ଆପଣଙ୍କର କେଉଁ କେଉଁ ଏରିଆରେ ଯାଞ୍ଚ ହେଇଛି? ମୋର ତ ଏଇଠି ଚାଲିଛି, ଆଉ କେଉଁଠି ଚାଲିଛି ମ୍ୟାଡ଼ାମ ମାନେ କହିବି, ମୁଁ କହିପାରିବିନି। କ'ଣ ପୋଲସରାରେ ରହିଛି, ସେଇଟା ପୋଲସରାରେ ଦୁଇଟା ପୈତୃକ ସମ୍ପତ୍ତି, ପୈତୃକ କ'ଣ ସାର୍? ଦୁଇଟା ଘର ରହିଛି, ହଁ, ଛଅ ହାତିଆ ଘର ଦୁଇଟା। ଆପଣ ସାର୍ କେବେଠୁ, କେଉଁଠି ଆପଣଙ୍କର ଜବ୍ କେଉଁଠୁ ଆରମ୍ଭ କଲେ, କେତେ ବର୍ଷ ହେଲା? ପୋଲସରାରେ ମୁଁ ଚାକିରି କରୁଥିଲି, 89 କଲିଣି, ଏଇଠି ବ୍ରହ୍ମପୁରରେ ଅଛି, ବର୍ତ୍ତମାନ ଛତ୍ରପୁରରେ ଅଛି। କେତେ ବର୍ଷ ହେଲା ସାର୍ ବିଓ ରହିଛନ୍ତି? 2 ବର୍ଷ, ଚିଲ୍ଲା 2.5 ବର୍ଷ। କିନ୍ତୁ ଅଭିଯୋଗଟି ଆସିଛି, କେମିତି କ'ଣ କହିବେ ଅଭିଯୋଗକୁ ନେଇ? ତା'ପରେ କିଛି କହିପାରିବେ। ଦେଖନ୍ତୁ, ବର୍ତ୍ତମାନ ଟିମ୍ ଚଢ଼ାଉ କରୁଛି, କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଏଠାରେ 650,000 ଟଙ୍କାର କ୍ୟାସ୍ ଜବତ ହୋଇଥିଲା, ଏବଂ ଅନ୍ୟାନ୍ୟ କାଗଜପତ୍ରକୁ ଯାଞ୍ଚ କରୁଛି, ଗାଡ଼ି, ବାଇକ୍, ଏବଂ LIC ଏବଂ କାଗଜପତ୍ର ଯାହା ଯାହା ରହିଛି ସବୁ ଯାଞ୍ଚ କରୁଛି, ଏବଂ ଅଧିକାରୀମାନେ ମଧ୍ୟ ତନ୍ତନ କରି ଯାଞ୍ଚ କରୁଛନ୍ତି ତାଙ୍କର ଏଇ ତ ସମ୍ପତ୍ତି ଗୁଡ଼ିକ କେଉଁ କେଉଁ ସୋର୍ସରୁ ଆଣିଛନ୍ତି, ଏବଂ କେଉଁ କେଉଁ ଜାଗାରେ ଏବେ ଦୁର୍ନୀତି ହୋଇଥିବା, କିଛି ଯାହା କିଛି ଅଭିଯୋଗ ହୋଇଥିଲା ତାହାକୁ ଭିତ୍ତି କରି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ କୋର୍ଟରେ ତାକୁ ନେଇକି ଗୋଟେ ଅପିଲ୍ କରାଯାଇଥିଲା, ଏବଂ କୋର୍ଟରେ ମାମଲା ହେବା ପରେ ତାର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚଢ଼ାଉ ହୋଇଛି। ଏଠାରେ ସାତ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି, ଘରର ମାପଚୁପ ମଧ୍ୟ କରାଯାଇଛି, ଘରେ କେବେ କ'ଣ କ'ଣ କେତେ ଖର୍ଚ୍ଚ ହୋଇଛି ତାର ମଧ୍ୟ ବିବରଣୀ ସଂଗ୍ରହ କରାଯାଉଛି, ଏବଂ ଯେଉଁ ଯେଉଁ ବିବରଣୀ ସଂଗ୍ରହ ହେବ ଶେଷରେ ଜଣାପଡ଼ିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ଏବଂ ତାକୁ ଦେଖିଲା ପରେ ତାଙ୍କ ବିରୋଧରେ ମାମଲାକୁ ଅଧିକ କଠୋର କରିବ। ଏବଂ ବର୍ତ୍ତମାନ ଏବେ ବି ଅନ୍ୟାନ୍ୟ ସ୍ଥାନଗୁଡ଼ିକ ଦେଖିବେ, ଆଉ ତ କଳିଙ୍ଗ ବିହାର ଯେଉଁ ରହିଛି, ଫ୍ଲାଟ୍ଟି ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଥିଲା, ଏବଂ ଆ ପୂର୍ବରୁ ତାଙ୍କର ଯେଉଁ ଆଉ ଗୋଟିଏ ଫ୍ଲାଟ୍ ରହିଥିଲା ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି, ଏବଂ ବିଭିନ୍ନ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଉଛି, ପୋଲସରା ଘର ମଧ୍ୟ ଚଢ଼ାଉଛି, ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ଘର ମଧ୍ୟ ଚଢ଼ାଉ କରାଯାଇଛି, ତାଙ୍କ ଅଫିସରେ ମଧ୍ୟ ଚଢ଼ାଉଛି, ସମସ୍ତ ବିଭିନ୍ନ ଜାଗାରୁ ତଥ୍ୟ ସଂଗ୍ରହ କରାଯିବ, ଏବଂ ବ୍ୟାଙ୍କର ବିବରଣୀ ମଧ୍ୟ ସଂଗ୍ରହ କରାଯାଉଛି, ଯେହେତୁ କି ବ୍ୟାଙ୍କରେ କେତେ ଟଙ୍କା ରହିଛି, ଏବଂ ତ କ୍ୟାସ୍ ଗୁଡ଼ିକ କେଉଁ ସୋର୍ସରୁ ଆଣିଥିଲେ, ତାଙ୍କ ତ ଭଉଣୀଙ୍କର ବୋଲି କୁହାଯାଉଛି, ସେ ଭଉଣୀଙ୍କର କି ନୁହେଁ ତା ଉପରେ।